Praise the Lord. ଆସନ୍ତୁ, ବର୍ତ୍ତମାନ ଆଉ କଣ୍ଟିନ୍ୟୁ କରିବା 81ରୁ। ଯେଉଁମାନେ ଫିଲାଡେଲଫିଆ ର ପରାଜିତ ହୁଅନ୍ତି ବା ଜୟ ପାଆନ୍ତି, ସେମାନଙ୍କ ଉପରେ କେଉଁ ନୂତନ ନାମ ଲେଖାଯିବ? ଅପସନ୍ କ, ପରମେଶ୍ୱରଙ୍କ ନାମ, ନୂତନ ଜେରୁସାଲମର ନାମ ଏବଂ ଯୀଶୁଙ୍କ ନୂତନ ନାମ। ଅପସନ୍ ଖ, 12 ଜଣ ପ୍ରେରିତଙ୍କ ନାମ। ଅପସନ୍ ଗ, ପୁରାତନ ନିୟମ ଭବିଷ୍ୟତ ବକ୍ତାଙ୍କ ନାମ। ଅପସନ୍ ଘ, ସେମାନଙ୍କର ପୂର୍ବପୁରୁଷମାନଙ୍କ ନାମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ପରମେଶ୍ୱରଙ୍କ ନାମ, ନୂତନ ଜେରୁସାଲମ ନାମ ଏବଂ ଯୀଶୁଙ୍କ ନୂତନ ନାମ। ପ୍ରକାଶିତ ବାକ୍ୟ 3ର 14ରୁ 22ରେ ଲାଉଦିକିଆରେ ଥିବା ଚର୍ଚ୍ଚକୁ ବାର୍ତ୍ତା। Question number 82। ପ୍ରକାଶିତ ବାକ୍ୟ 3ର 14ରେ ଯୀଶୁ ନିଜକୁ କିପରି ବର୍ଣ୍ଣନା କରନ୍ତି? ଅପସନ୍ କ, ଯିଏ ସତ୍, ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ ଏବଂ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା। ଅପସନ୍ ଖ, ଉତ୍ତମ ମେଷପାଳକ। ଅପସନ୍ ଗ, ଆଲଫା ଏବଂ ଓମେଗା। ଅପସନ୍ ଘ, ଦାଉଦଙ୍କ ମୂଳ। ଏହାର ସଠିକ୍ ଉତ୍ତର ଅପସନ୍ କ, ଯିଏ ସତ୍, ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ ଏବଂ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା। ଆସନ୍ତୁ, କ୍ୱେଶ୍ଚିନ୍ ନମ୍ବର 83 ଦେଖିବା। ଲାଉଦିକିଆ ଚର୍ଚ୍ଚର ଆଧ୍ୟାତ୍ମିକ ଅବସ୍ଥା କ'ଣ ଥିଲା ବା କ'ଣ ଅଟେ? ଅପସନ୍ କ, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ। ଅପସନ୍ ଖ, ଆଧ୍ୟାତ୍ମିକ ଭାବରେ ଶକ୍ତିଶାଳୀ ଓ ବିଶ୍ୱସ୍ତ। ଅପସନ୍ ଗ, ନିର୍ଯାତିତ କିନ୍ତୁ ସ୍ଥିର ସ୍ଥିର। ଅପସନ୍ ଘ, ସେମାନଙ୍କର ପ୍ରେମ ଓ ଧୈର୍ଯ୍ୟ ପାଇଁ ଜଣାଶୁଣା। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ତୁମେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ। Question number 84। ଯୀଶୁ କୁହନ୍ତି ଯେ ସେ ଉଷ୍ମତା ପାଇଁ କ'ଣ କରିବେ? ଅପସନ୍ କ, ସେ ଆପଣା ମୁଖରୁ ପ୍ରତ୍ୟାଖ୍ୟାନ କରିବେ। ଅପସନ୍ ଖ, ସେ ସେମାନଙ୍କୁ ଆଉ ଏକ ସୁଯୋଗ ଦେବେ। ଅପସନ୍ ଗ, ସେ ସେମାନଙ୍କୁ ନିର୍ବାସନକୁ ପଠାଇବେ। ଅପସନ୍ ଘ, ସେ ସେମାନଙ୍କୁ ଅଧିକ ଧନ ସହିତ ଆଶୀର୍ବାଦ କରିବେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ସେ ଆପଣା ମୁଖରୁ ପ୍ରତ୍ୟାଖ୍ୟାନ କରିବେ। Question number 85। ପ୍ରକାଶିତ ବାକ୍ୟ 3ର 17ରେ ଲାଉଦିକିଆ ମଣ୍ଡଳୀ ନିଜ ବିଷୟରେ କ'ଣ କହନ୍ତି? ଅପସନ୍ କ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ଅପସନ୍ ଖ, ଆମେ ଏହି ଅଞ୍ଚଳର ସବୁଠାରୁ ଶକ୍ତିଶାଳୀ ଚର୍ଚ୍ଚ। ଅପସନ୍ ଗ, ଆମକୁ ବହୁତ ନିର୍ଯାତନା ଦିଆଯାଇଛି କିନ୍ତୁ ବିଶ୍ୱସ୍ତ ରହିଛୁ। ଅପସନ୍ ଘ, ଆମେ ଗରିବ ଏବଂ ସାହାଯ୍ୟ ଆବଶ୍ୟକ। ଏହାର ସଠିକ୍ ଉତ୍ତର ଅପସନ୍ କ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। Question number 86। ଯୀଶୁ ଲାଉଦିକିଆ ମାନଙ୍କୁ ତାଙ୍କଠାରୁ କ'ଣ କିଣିବା କୁ ପରାମର୍ଶ ଦିଅନ୍ତି? ଅପସନ୍ କ, ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଏବଂ ଶୁକ୍ଳ ବସ୍ତ୍ର, ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ। ଅପସନ୍ ଖ, ନୂତନ ଘର ଓ ଜମି। ଅପସନ୍ ଗ, ଏକ ବଡ଼ ମନ୍ଦିର। ଅପସନ୍ ଘ, ସେମାନଙ୍କର ଶତ୍ରୁମାନଙ୍କ ଠାରୁ ସୁରକ୍ଷା। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଏବଂ ଶୁକ୍ଳ ବସ୍ତ୍ର, ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ। ପ୍ରକାଶିତ ବାକ୍ୟ 3ର 19 ଅନୁଯାୟୀ ଯୀଶୁ ଯାହାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ କ'ଣ କରନ୍ତି? ଅପସନ୍ କ, ସେ ସେମାନଙ୍କୁ ଅନୁଯୋଗ ଓ ଶାସନ କରନ୍ତି। ଅପସନ୍ ଖ, ସେ ସେମାନଙ୍କୁ ଧନୀ କରନ୍ତି। ଅପସନ୍ ଗ, ସେ ସେମାନଙ୍କର ସମସ୍ତ ଯନ୍ତ୍ରଣା ଦୂର କରନ୍ତି। ଅପସନ୍ ଘ, ସେ ସେମାନଙ୍କୁ ତୁରନ୍ତ ଆଶୀର୍ବାଦ ପ୍ରଦାନ କରନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ସେ ସେମାନଙ୍କୁ ଅନୁଯୋଗ ଓ ଶାସନ କରନ୍ତି। Question number 88। ପ୍ରକାଶିତ ବାକ୍ୟ 3ର 20ରେ ଯୀଶୁ କେଉଁ ନିମନ୍ତ୍ରଣ ଦିଅନ୍ତି? ଅପସନ୍ କ, ଦ୍ୱାର ନିକଟ ଠିଆ ହୋଇ ଆଘାତ କରୁଅଛି, ଯଦି କେହି ତାର ସ୍ୱର ଶୁଣି ଦ୍ୱାର ଫିଟାଇବେ, ତେବେ ସେ ପ୍ରବେଶ କରିବେ। ଅପସନ୍ ଖ, ସେ ସେମାନଙ୍କୁ ମନ୍ଦିରରେ ତାଙ୍କ ନିକଟକୁ ଆସିବାକୁ କୁହନ୍ତି। ଅପସନ୍ ଗ, ସେ ସେମାନଙ୍କୁ ଯାଇ ପ୍ରଚାର କରିବାକୁ କୁହନ୍ତି। ଅପସନ୍ ଘ, ସେ ସେମାନଙ୍କୁ ଏକ ନୂତନ ସହର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ଦ୍ୱାର ନିକଟ ଠିଆ ହୋଇ ଆଘାତ କରୁଛନ୍ତି, ଯଦି କେହି ତାର ସ୍ୱର ଶୁଣି ତା ଦ୍ୱାର ଫିଟାଇବେ, ତାହେଲେ ସେ ପ୍ରବେଶ କରିବେ।